ଶଯ୍ୟାଶାୟୀ ଦିନ ମଜୁରିଆ ବଳରାମ। ବଳରାମଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦିନ ମଜୁରିଆ ଭାବେ କାମ କରି ପରିବାର ମୁହରେ ଦୁଇ ଉଳି ଦୁଇ ମୁଠା ଦାନା ଯୋଗାଉଥିଲେ ବଳରାମ। ଆଉ ଦୁଃଖେ କଷ୍ଟେ ଚଳି ଯାଉଥିଲା ପରିବାର। ହେଲେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ବଳରାମ। ତିନି ବର୍ଷ ହେବ ରୋଗରେ ପଡ଼ି ଯାହା କିଛି ପାଖରେ ଥିଲା ସେ ସବୁ କିଛି ସାରିଦେଲେଣି। ଆଉ ଏବେ ଟଙ୍କାଟିଏ ପାଖରେ ନାହିଁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର କେବଳ ହଜାର ହଜାର ଟଙ୍କା। ହେ ଭଗବାନ, ଦିନ ମଜୁରିଆଙ୍କୁ ଏତେ କଷ୍ଟ କାହିଁକି? ପରିବାର ଏବେ ଭୋକ ଉପାସରେ ଆଉଟ୍ ପାଉଟ୍। ଏବେ ପରଘରେ ମୂଲ ମଜୁରୀ ଲାଗିବାକୁ ଶରୀରରେ ବଳ ନଥିବା ବେଳେ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ। ଏଭଳି ଦୁଃଖଦ ଘଟଣାଟି ଦେଖିବାକୁ ମିଳିଛି ବନ୍ତ ବ୍ଲକ ବସନ୍ତିଆ ଗ୍ରାମର 58 ବର୍ଷୀୟ ବଳରାମ ସାହୁ। ତିନି ବର୍ଷ ପୂର୍ବେ ବଳରାମ ଦିନେ ଏକ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ଧାର କରଜ କରି କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଆଉ ଆଶା ଥିଲା ସୁସ୍ଥ ହେବେ, ପରିବାର ପାଇଁ ପୂର୍ବପରି ଦାନା ମୁଠାଏ ଯୋଗାଡ଼ କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା। କଟକରେ ଡାକ୍ତର ବଳରାମଙ୍କୁ ପରୀକ୍ଷା ନିରୀକ୍ଷା କଲେ ଆଉ ଔଷଧ ପ୍ରଦାନ କରିଥିଲେ। ମାତ୍ର ଔଷଧ ସେବନ କଲେ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ ତାଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକୁ ନେଇ ଦୁଃଖରେ ଜର୍ଜରିତ ବଳରାମ ଏବଂ ତାଙ୍କର ପରିବାର। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିଲା ନାହିଁ। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାରେ ଲାଗିଛି, ଆଉ କଷ୍ଟ ଦେଉଛି ଅଜଣା ରୋଗ। ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ପୁଅ। ଧାର କରଜ କରି ଦୁଇ ଝିଅଙ୍କୁ ହାତରୁ ଦୁଇହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି ବଳରାମ। ସେପଟେ ପରିବାର ଚଳାଇବା ସହ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅର୍ଥ ଅଭାବ ହେତୁ ପୁଅ ଚନ୍ଦନର ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲା, ଆଉ ନିଜ ଘରେ ଚଳିବା କଷ୍ଟ ହେବାରୁ ଏବେ ପୁଅ ଚନ୍ଦନ ନିଜ ମାମୁଁ ଘରକୁ ଚାଲିଯାଇଛି। ଘରେ କେବଳ ସ୍ତ୍ରୀ ସୀତାଲତା ଏବଂ ବଳରାମ। ସେପଟେ ବଳରାମଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଛନ୍ତି ପଡ଼ୋଶୀ ଏବଂ ସ୍ତ୍ରୀ ସୀତା। ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତେବେ 7327932024 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ଆଉଥରେ କହି ରଖୁଛୁ, ଯଦି ଆପଣ ଏପରି ପରିସ୍ଥିତିରେ ବଳରାମଙ୍କ ପରିବାରକୁ କୌଣସି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ହେଲେ ମୋବାଇଲ ନମ୍ବର 7327932024 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭଦ୍ରକରୁ ପ୍ରତିମା ନାୟକଙ୍କ ରିପୋର୍ଟ, NTV ଓଡ଼ିଆ। କ'ଣ ହେଉଛି ଆଡ଼େ ଦେଖିଲୁଣୁ, ଆଣ୍ଠୁ ଆଣ୍ଠୁ ଚାଲୁ ପାରୁନାହାନ୍ତି, ଦୁଇ ବର୍ଷ ହେଲା ଆଣ୍ଠୁ ଆଣ୍ଠୁ ନେଇ ପଡ଼ୁଛନ୍ତି, ଆଣ୍ଠୁ ଜ୍ୱର ଦିନ ରାତି ଜ୍ୱର ଆସୁଛି, ଦୁନିଆ ଆଡ଼େ ବୁଲେଇ ସାରିଲୁ, କଟକ ଘର ସବୁଆଡ଼େ ବୁଲେଇ ସାରିଲୁ, ଭଲ ହେଉନି, ବହୁତ କଷ୍ଟ ଚଳୁଛୁ। ଲୋନ୍ ଦେହନା କରିକି ଝିଅ ଦୁଇଟା ବାହାଘର କରିଦେନି, ଏଇ ସାଥେ ଦୁନିଆ ଲୋକ ଆସିକି ଲୋନ୍ ଦେହନା ମାଗୁଛନ୍ତି, ତାକୁ ଦେଇପାରୁନି, ମୁଁ କରିମି କରିମି, ଦିନେ ଖାଇନି 4 ଦିନ ଉପାସ ରହୁଛୁ। ବିଟିସି ବାହାରିଲା ତାପରେ ପରେ ଆଣ୍ଠୁ ଗଣ୍ଠି ଗୁରା ବାହାରିଲା, ସବୁ ଚାଲିପାରୁନି ବର୍ତ୍ତମାନ, ସେ ଗୋଡ଼ ବର୍ତ୍ତମାନ ପାଇଁ ଆଉ ଭାଙ୍ଗି ହେଉନି। ଆଉ 2 ବର୍ଷ ଭିତରେ ମୁଁ ଦୁନିଆ ଆଡ଼େ ଡାକ୍ତର ସହିତ ଯୋଗାଯୋଗ କରି ବୁଲି ସାରିନି, କେଉଁଠି ମୋର କିଛି ଡାକ୍ତର କିଛି ରିପୋର୍ଟ ଦେଇପାରୁନାହାନ୍ତି, ଘରେ ସେଉଦ ଖାଲି ପଡ଼ିକି ରହିଛି, ପଇସାଟେ ଆଜ୍ଞା ପାଉନି, ଆଉ ଛୋଟ ଛୁଆଟା ସିଏ କ'ଣ କରିବ, 14-15 ବର୍ଷ ଛୁଆଟା, ଆଉ ଝିଅ ଦୁଇଟା ବିଦା କନୁ ବହୁତ କଷ୍ଟେ ମଷ୍ଟେ, ବର୍ତ୍ତମାନ ସେ ଛୁଆଟା କିଛି କରିପାରିବନି, ଘରଟା କୁଆଡ଼େ ଚଳେଇବ, ଘରେ ତ ଆଜ୍ଞା ମୁଁ ପଡ଼ିକି ରହିଛି, ମୋର କିଛି ସକ୍ଷମ ନାହିଁ, ମୁଁ କ'ଣ କରିପାରିମି, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଚ୍ୟାନେଲ ମାଧ୍ୟମରେ କହୁଛି, ସରକାର ଦୃଷ୍ଟି ଯଦି ପଡ଼ନ୍ତା ମୁଁ କିଛି ସଫକୃତ ହୋଇପାରନ୍ତି, ସାମାଜିକ ସଂଗଠନ ତରଫରୁ ଆପଣମାନେ ଯଦି କିଛି ମୋତେ ସାହାଯ୍ୟ କରିପାରନ୍ତେ ମୋତେ ଉପକୃତ ହୁଅନ୍ତେ, ପରିବାରଟା ଚଳେଇ ପାରନ୍ତି। 2 ବର୍ଷ ପୂର୍ବରୁ ତ ମୁଁ ସେମିତି ଖଟିମଟି ଚଳାଉଥିଲି, ବର୍ତ୍ତମାନ ବିଛଣାରୁ ଆଜ୍ଞା ଉଠିପାରୁନି।